ସେ ପାରିସ୍ଥ ଅରାମ ଦେଶରୁ ଏକ ମହାଜନତା ଆପଣଙ୍କ ପ୍ରତିକୂଳରେ ଆସୁଅଛନ୍ତି। ଆଉ ଦେଖନ୍ତୁ, ସେମାନେ ହତ୍ ତାମରରେ ଅଛନ୍ତି। ଏହାକୁ ଐନ ଗଦି ବୋଲି କୁହାଯାଏ। କଣ ସମ୍ବାଦ ଯିହୋଶାଫଟଙ୍କ ପାଖକୁ ଆସିଲା? ମହାଜନତା, ଇସ୍ରାଏଲର ସୈନ୍ୟମାନଙ୍କ ଠାରୁ ଅଧିକ ଏବଂ ସେମାନେ ଯୁଦ୍ଧ କରିବା ନିମନ୍ତେ ସେମାନେ ଆସିଅଛନ୍ତି। ଆଉ ଏ ସମ୍ବାଦ ଯିହୋଶାଫଟକୁ କୁହାଗଲା। ଆପଣଙ୍କ ମୋ ଜୀବନ ମଧ୍ୟ ଠିକ ସେଇଭଳି ସମସ୍ୟା। ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ସମସ୍ୟା, ଆଉ ଗୋଟେ ସମସ୍ୟା ସରିଲେ ଆଉ ଗୋଟେ ସମସ୍ୟା। କେତେବେଳେ ଆର୍ଥିକ ସମସ୍ୟା, କେତେବେଳେ ପାରିବାରିକ ସମସ୍ୟା, କେତେବେଳେ ଶାରୀରିକ ଅସୁସ୍ଥତାର ସମସ୍ୟା, କେତେବେଳେ ମିନିଷ୍ଟ୍ରିର ସମସ୍ୟା, କେତେବେଳେ ମାଣ୍ଡଳିକ ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଯିହୋଶାଫଟଙ୍କ ଜୀବନରେ ଯେମିତି ଆସିଛି, ଆମ ଜୀବନରେ ମଧ୍ୟ ଆସେ। ଆଉ ଯିହୋଶାଫଟ ଯେମିତି ରିଆକ୍ଟ କଲେ, ଆମେ ମଧ୍ୟ ସେଇଭଳି ରିଆକ୍ଟ କଲୁ। କେମିତି ସେ ଏଇ ସମ୍ବାଦ ଶୁଣି ପ୍ରତିକ୍ରିୟା ତାଙ୍କର କ'ଣ, 3 ପଦରେ ଲେଖାଯାଏ। କହିଲେ, ଯିହୋଶାଫଟ ଭୀତ ହୋଇ ସଦାପ୍ରଭୁଙ୍କର ଅନ୍ୱେଷଣ କରିବାକୁ ପ୍ରବୃତ୍ତ ହେଲେ। ପୁଣି ଯିହୁଦାର ସର୍ବତ୍ର ଉପବାସ ଘୋଷଣା। ଯିହୋଶାଫଟ ଯେତେବେଳେ ଶୁଣିଲେ, କ'ଣ ହେଲେ? ଭୟଭୀତ ହେଲେ। ଆପଣ ମୁଁ ସବୁବେଳେ ଭୟଭୀତ ଯେତେବେଳେ କୌଣସି ପ୍ରକାର ଆମ ପିଲାମାନଙ୍କ ଦେହ ଅସୁସ୍ଥ ହେଇଯାଏ, ଯେତେବେଳେ ସେମାନଙ୍କର ଭବିଷ୍ୟତ ବିଷୟରେ ଆମେ ଚିନ୍ତା କରୁ, ଯେତେବେଳେ ସେମାନଙ୍କ ଏକ୍ଜାମ ଆସେ, ଯେତେବେଳେ ଆମ ଘର ମଧ୍ୟରେ କୌଣସି କାର୍ଯ୍ୟ କରିବା ନିମନ୍ତେ ଅର୍ଥ ଅଭାବ ଦେଖାଯାଏ, ଯେତେବେଳେ ପାରିବାରିକ ଅଶାନ୍ତି ଆସେ, ଯେତେବେଳେ ବିଭିନ୍ନ ପ୍ରକାର ଚାପ ପ୍ରେସର ଆମମାନଙ୍କୁ ଆସେ, ଆମମାନେ ଭୟଭୀତ ହୁଏ। ମନୁଷ୍ୟର ଏକ ଟେଣ୍ଡେନ୍ସି। ଆମେ ରକ୍ତ ମାଂସ ଶରୀର, ଆମେ ସମସ୍ତେ ଭୟଭୀତ। ଏଠାରେ ଆମେ ଯେତେ ଜଣ ବସିଛୁ, କିଛି ନା କିଛି ଭୟ ଆମମାନଙ୍କ ଜୀବନରେ ଅଛି। ଆପଣ କହିବେ, ନାଇଁ, ମୁଁ ଭୟ କରେ ନାହିଁ। ମୁଁ ଜାଣି ଆପଣ ମନୁଷ୍ୟ ନୁହନ୍ତି, ଆପଣ ରୋବୋଟ, ଆପଣ ଯନ୍ତ୍ରରେ ନିର୍ମିତ, ମନୁଷ୍ୟରେ ନାହାନ୍ତି। ଭୟ ଅଛି ନା ନାହିଁ? କିଛି ନା କିଛି ଭୟ ଆମ ଜୀବନରେ ଆସେ। ଯେତେବେଳେ ଆମ ଅଭାବ ଆସେ, ଭୟ ଆସେ। ଯେତେବେଳେ ପିଲାଙ୍କ ଭବିଷ୍ୟତ ବିଷୟ ଚିନ୍ତା କରୁ, ଭୟ ଆସେ। ଯେତେବେଳେ ମିନିଷ୍ଟ୍ରି ନୂଆ ଗାଁକୁ ଯାଉ, ଭୟ ଆସେ। କୋଉଠି ଯାଇ କୋଉଠି ରହିବୁ, କୋଉଠି ରହିବୁ, ଭୟ ଆସେ। ଅନେକ ଥର ମୁଁ ଯେତେବେଳେ ଆମର ମିଟିଂ କରେ ଭାଇମାନଙ୍କ ସହିତ, ବହୁତ ମିଶନାରୀ ମାନେ ସେମାନେ ସେୟାର କରନ୍ତି, ସାର୍, ଆମକୁ ଟିକେ ଭୟ ଲାଗେ, କାରଣ ସେ ନୂଆ ଗାଁର ଲୋକମାନେ କେମିତି ଗ୍ରହଣ କରିବେ, କ'ଣ ଗ୍ରହଣ କରିବେ, ନୂଆ ଆମେ ଯାଉଛୁ। ସେମାନେ ଜୀବନର ସାକ୍ଷ୍ୟ ସେମାନେ କୁହନ୍ତି। ଭୟ ସମସ୍ତ ଆସେ, ମୋର ବି ଭୟ ଆସେ। ଯେତେବେଳେ ସେବା କାର୍ଯ୍ୟରେ ଆମମାନଙ୍କୁ ପ୍ରତି ମାସ ଅର୍ଥ ଦରକାର, ଦାନ ଦେବା ନିମନ୍ତେ, ସାଲାରୀ ଦେବା ନିମନ୍ତେ, ଇଏ ଦେବା ନିମନ୍ତେ, କୋଉଠୁ ଆସିବ ଏତେ ଅର୍ଥ, ଆମକୁ ବି ଭୟ ଲାଗେ। କିନ୍ତୁ କ'ଣ କରିବୁ? ପ୍ରଭୁଙ୍କ ନିକଟରୁ ନଉ। ଯିହୋଶାଫଟ ଉତ୍ତମ ବିଷୟ କହିଲେ। ଭଉଣୀମାନେ ଶୁଣନ୍ତୁ, ଯିହୋଶାଫଟ ଭୟଭୀତ ହେଲେ, କିନ୍ତୁ ଦୌଡ଼ିକି ଚାଲିଗଲେ ନାହିଁ। ଆଜି ଅନେକ ଭୟଭୀତ ହେଲେ ଜୀବନରେ କ'ଣ କରିବେ ସେମାନେ ଜାଣନ୍ତି ନାହିଁ। କେତେ ଜଣ ସୁଇସାଇଡ୍ କରୁଛନ୍ତି, ସେମାନେ ଜାଣନ୍ତି ନାହିଁ। ଭୟଭୀତ, ବିଫଳ ହେଇଗଲେ, ଚାକିରି ମିଳିଲା ନାହିଁ, ପ୍ରେମରେ ବିଫଳ ହେଇଗଲେ, ସେମାନେ ପରୀକ୍ଷାରେ ବିଫଳ ହେଇଗଲେ, ସେମାନେ କେମିତି ଲଢ଼ିବାର ଅଛି, କାହା ପାଖକୁ ଯିବା ଜାଣନ୍ତି ନାହିଁ। କ'ଣ କରିବେ?